ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ରହିଛି ମିଠା କଥାର ମହତ୍ତ୍ୱ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ଦିଆସିଲି ଖୋଳ ଭିତରେ କାଠି ଥାଏ, ଆପେ କିନ୍ତୁ ଜଳେ ନାହିଁ, ତାହାକୁ ଜଳାଇବାକୁ ପଡ଼େ। ଅର୍ଥାତ୍ ଦିଆସିଲିରେ କାଠିକୁ ଘଷିବା ପରେ ଅଗ୍ନିର ଉତ୍ପନ୍ନ ହୁଏ। କ୍ଷଣକେ ଅନ୍ଧାର ହଟିଯାଏ ଓ ଆଲୋକ ମିଳେ। ଏ ଶରୀର ଗୋଟିଏ ଦିଆସିଲି ଭଳି। ଦିଆସିଲି ଭିତରେ ଗୁଡ଼ିଏ କାଠି ରହିବା ଭଳି ଆମ ଶରୀରରେ ଅନେକ ମହନୀୟ ମାନବିକ ଗୁଣରେ ପରିପୂର୍ଣ୍ଣ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଦୟା ଆଦି ସମସ୍ତଙ୍କ ଭିତରେ ଅଛି। ଏସବୁ ମହନୀୟ ଗୁଣର ପ୍ରଜ୍ୱଳନ ଓ ପରିସ୍ଫୁଟନ ନିମନ୍ତେ ଦିଆସିଲିରେ କାଠି ଘଷିବା ଭଳି ଆମକୁ ନିତ୍ୟ ନିରନ୍ତର ଅଭ୍ୟାସ କରିବାକୁ ହେବ। ଏହାଦ୍ୱାରା ମନ ମଇଳାମୁକ୍ତ ହେବ, ଦୁର୍ଗୁଣ ଦୂର ହେବ, ସୁଗୁଣ ଦ୍ୱାରା ଆମେ ଏ ସଂସାରକୁ ଆଲୋକିତ କରିପାରିବା। ରାସ୍ତା କଡ଼ରେ ଲାଗିଥିବା ବତି ଦ୍ୱାରା କେବଳ ରାସ୍ତା କିମ୍ବା ବାଟୋଇମାନେ ଆଲୋକ ପାଆନ୍ତି ନାହିଁ, ବତି ଖୁଣ୍ଟ ମଧ୍ୟ ଆଲୋକିତ ହୁଏ। ସୁତରାଂ ନିଜ ଭିତରେ ଥିବା ଅନ୍ତର୍ନିହିତ ମାନବିକ ମୂଲ୍ୟବୋଧଗୁଡ଼ିକୁ ଉପଲବ୍ଧି କରିବା ଏବଂ ସୁଚିନ୍ତା ଓ ଭାବନାର ଉପଯୋଗ କରିବା ଉଚିତ। ଏହାଦ୍ୱାରା ଆମ ଜୀବନ ମହନୀୟତାରେ ପରିପୂର୍ଣ୍ଣ ହୋଇପାରିବ।